ବଢୁଛି ଆଳୁ ପିଆଜ ଦର, ଚିନ୍ତାରେ ଖାଉଟି। ପୂର୍ବରୁ ଆଳୁ ଦର 25-30 ଟଙ୍କା ଥିଲା, ଏବେ ଦର 35 ଟଙ୍କାକୁ ଛୁଇଁଛି। ସେହିପରି ପିଆଜ ଦର ଦୁଇ ଦିନ ଭିତରେ 15 ଟଙ୍କା ବଢୁଛି। ପୂର୍ବରୁ ପିଆଜ 30-35 ଟଙ୍କା ଥିବା ବେଳେ ଏବେ 50 ଟଙ୍କାକୁ ବୃଦ୍ଧି ପାଇଛି। କେବଳ ଆଳୁ ପିଆଜ ନୁହେଁ, ଅନ୍ୟାନ୍ୟ ପରିବା ବି ସବୁ 50 ଟଙ୍କା ଉପରେ ଦାମ, ଯାହାକି ସିଧାସଳଖ ହାଣ୍ଡିଶାଳ ଉପରେ ପ୍ରଭାବ ପକାଇଛି। ଏବେ 500 ଟଙ୍କା ନେଇ ସାଧାରଣ ଲୋକଟିଏ ବଜାରକୁ ଗଲେ ବ୍ୟାଗ୍ ବି ପୂରୁନଥିବା କହିଛନ୍ତି ଗ୍ରାହକ। ଆପଣ ଆଳୁ କିଲେ ଲୁଜ୍ ନେଲା ବେଳକୁ 35 ଟଙ୍କା ପଡ଼ୁଛି, ଆଉ ଅଧିକା ନେଲେ 33 ଟଙ୍କା ଲେଖା ପଡ଼ୁଛି। ପିଆଜ ଲୁଜ୍ ନେଲାକୁ 50 ଟଙ୍କା, ଅଧିକା ନେଲା ବେଳକୁ 48 ଟଙ୍କା ଲାଗୁଛି। ଆଉ କ'ଣ କହୁଛନ୍ତି, କେଉଁଭଳି ଭାବରେ ବେପାର କେମିତି ଚାଲିଛି ବର୍ତ୍ତମାନ? ବେପାର ସେ ଆଗ ଭଳିଆ ବେପାର ନାହିଁ ସାର୍, ବର୍ତ୍ତମାନ ରେଟ୍ ବଢ଼ିବାରୁ ଲୋକ ଯେଉଁଠି ବେଶୀ ନେବା ଜାଗାରେ କମ୍ କମ୍ ନେଉଛନ୍ତି। କୃଷି ଯଦି ଆମ ଓଡ଼ିଶାରେ ଯଦି ଉନ୍ନତି କରିବ, ଯଦି କୃଷକମାନଙ୍କୁ ଯଦି ଭଲ ସହାୟତା ମିଳିବ କାମ କରିବା ପାଇଁ, ଏ ପରିବା ଚାଷ କରିବା ପାଇଁ, ତାହେଲେ ରେଟ୍ କମିବ। ଇଏ କେବଳ ଭୁବନେଶ୍ୱର ନୁହେଁ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ପରିବା ଦର ଆକାଶ ଛୁଆଁ। ଗୁଣପୁର ବଜାରରେ ଆଳୁ କିଲୋ ପ୍ରତି 40 ଟଙ୍କା ଥିବା ବେଳେ ପିଆଜ କିଲୋ ପ୍ରତି 50 ଟଙ୍କା ରହିଛି। ସେହିଭଳି ଟମାଟୋ 60, ଭେଣ୍ଡି 40, ପୋଟଳ 60, ଜହ୍ନି 40, ବାଇଗଣ 45 ଟଙ୍କା କିଲୋ ପ୍ରତି ରହିଛି। ସବୁଠାରୁ ଚିନ୍ତା ବଢାଇ ଦେଇଛି ଆଳୁ ପିଆଜ ଦର ବୃଦ୍ଧି। ଅତ୍ୟାବଶ୍ୟକ ସାମଗ୍ରୀ ଯେପରି ଆଳୁ ପିଆଜ, ତେଲ, ଅଟା, ଡାଲି ପ୍ରଭୃତିର ଅହେତୁକ ମୂଲ୍ୟ ବୃଦ୍ଧି ପାଉଥିବାରୁ ଗୃହିଣୀଙ୍କ ସମେତ ଗରିବ ଖଟିକିଆ ଲୋକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଆଳୁ ପିଆଜ ଏତେ ରେଟ୍ ଯାହା କହିବାକୁ ନାହିଁ, 5 ଟଙ୍କା ଧରି ଗଲେ ବେ ଘରେ ଫୁଲ ହଉନି ବୁଝିଲାନି, 40 ଟଙ୍କା 50 ଟଙ୍କା ଦେଇଗଲେ ଆମେ ଗରିବ ଲୋକ କ'ଣ ଖାଇବ? ଆଳୁ ପିଆଜରେ ଆସିଲେ ଆମେ ପରିବା ଟିକେ ଧରି ଗଲେ ଆମେ ଖାଉଛୁ। ଆମ ଭଳିଆ ଗରିବ ମାନେ କେମିତି ଖାଇବେ, କେମିତି ଚଳିବେ, ତାଙ୍କ ପରିବାରକୁ କେମିତି ଚଳେଇବେ? ଆଳୁ କିଲୋ ହେଲାଣି 40 ଟଙ୍କା, ପିଆଜ କିଲୋ ହେଲାଣି 50 ଟଙ୍କା, ଟମାଟୋ କିଲୋ ହେଲାଣି 60 ଟଙ୍କା, ତେଲ କିଲୋ ହେଲାଣି ଆସିକି 115 ଟଙ୍କା। କରୋନା ଉପରେ କେତେବେଳେ ବନ୍ୟା ତ କେତେବେଳେ ଲଘୁଚାପ ବର୍ଷା, ବହୁ କ୍ଷତି ସହୁଛି ଚାଷୀ, ଯାହାକୁ ନେଇ ବଜାରରେ ହୁହୁ ହୋଇ ବଢୁଛି ପରିବା ଦର। ଆଗକୁ ଆହୁରି ଦର ବୃଦ୍ଧି ନେଇ ଆଶଙ୍କା ଦେଖାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଅଜିତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।